ବଦଳେଇ ଦିଅନ୍ତୁ ନିଜକୁ, କାରଣ ଏବେ ସମୟ ଆସିଯାଇଛି ନିଜକୁ ବଦଳାଇ ଦେବା ପାଇଁ। ନିଜକୁ ଏତେ ବଦଳାଇ ଦିଅନ୍ତୁ ଯେମିତି ଲୋକ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭାବିବାରେ ଲାଗିବେ, ଆରେ ଇଏ କ'ଣ ସେଇ ମଣିଷ ଯାହାକୁ ଆମେ ଜାଣିଛୁ? ଆପଣ ନିଜ ହିସାବରେ କୌଣସି ବି ଏକ ତାରିଖ ନିର୍ଦ୍ଧାରିତ କରନ୍ତୁ ଯେତିକି ଆପଣଙ୍କର କ୍ଷମତା ଅଛି। ଆଜିଠାରୁ 1 ବର୍ଷ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 6 ମାସ ପରେ ବା 2 ମାସ ପରେ, ଯେତିକି ବି ଆପଣଙ୍କ କ୍ଷମତା। କଥା ଦିଅନ୍ତୁ ନିଜକୁ କି ଏହି ତାରିଖ ବେଳକୁ ମୁଁ ନିଜକୁ ନିଜେ ଏତେ ବଦଳାଇ ଦେବି ଯେ ଯିଏ ବି ମୋ ସହିତ ଦେଖା ହେବ ସେ ଏହି କଥା ହିଁ କହିବ, ଆରେ ତୁ ତ ବହୁତ ବଦଳି ଯାଇଛୁ। ଆପଣଙ୍କୁ ନିଜକୁ ବଦଳାଇ ଦେବା ପାଇଁ କେତେ ସମୟ ଲାଗିବ ତାହା ଆପଣଙ୍କୁ ଜଣାଥିବା ଦରକାର ଏବଂ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷରେ ଯେତେବେଳେ ଆପଣ ଇମ୍ପ୍ରୁଭ୍ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ଶାରୀରିକ ଆଉ ମାନସିକତାର ଯେଉଁ ପରିବର୍ତ୍ତନ ଆସିବ ତାହା ଆପଣ ନିଜକୁ ବି ନିଜେ ଚିହ୍ନି ପାରିବେ ନାହିଁ। ଆପଣ ନିଜେ ଭାବିବେ, ଆରେ ମୁଁ କ'ଣ ଥିଲି ଆଉ ଏବେ କ'ଣ ଅଛି। ଦୁନିଆ ଆଖିରେ ଆପଣଙ୍କ ଚେହେରା ଯେମିତି ବି ଥାଉ, ଏବେ ସମୟ ଆସିଯାଇଛି ସେ ଚେହେରାକୁ ବଦଳାଇବା ପାଇଁ। ଲୋକଙ୍କୁ ସବୁବେଳେ ଲାଗେ, ଆରେ ଇଏ ତ ସବୁ କଥାରେ ହଁ କହିଦିଏ। ଆମେ ଯେତେବେଳେ ଯୁଆଡ଼େ ଡାକୁ ସେ ଆମ ସହିତ ପଳେଇ ଆସେ। କାରଣ ଆପଣ ନିଜ ଚେହେରାକୁ ଲୋକଙ୍କ ଆଗରେ ସେମିତି ହିଁ ରଖିଛନ୍ତି। ଏହା ଆପଣଙ୍କର କର୍ମ ଅଟେ। କିନ୍ତୁ ଏବେ ସମୟ ଆସିଯାଇଛି ସେ କର୍ମକୁ ସୁଧାରିବା ପାଇଁ, ନିଜ ପରିଚୟକୁ, ନିଜ ଚେହେରାକୁ ବଦଳାଇବା ପାଇଁ। ବହୁତ ହେଇଗଲା ଏ ଲୋକଙ୍କ ବିଷୟରେ ଭାବିବା, ଏବେ ନିଜ ବିଷୟରେ ଭାବନ୍ତୁ, ନିଜ କ୍ୟାରିୟର ବିଷୟରେ ଭାବନ୍ତୁ। ତାରିଖ ଲେଖନ୍ତୁ, ତାରିଖ କିଛି ବି ହୋଇପାରେ, ନିଜ ସକ୍ଷମ ହିସାବରେ ତାରିଖ ଲେଖନ୍ତୁ। ଯେଉଁ ତାରିଖ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳାଇ ପାରିବେ ତାହା ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ସେହି ତାରିଖ ପର୍ଯ୍ୟନ୍ତ ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ। ପ୍ରତି ଛୋଟ ଛୋଟ ଇଚ୍ଛାରେ ନିଜକୁ ଏତେ ଇମ୍ପ୍ରୁଭ୍ କରନ୍ତୁ, ଏତେ ଇମ୍ପ୍ରୁଭ୍ କରନ୍ତୁ ଯାହାର ସୀମା ହିଁ ନାହିଁ। ବଦଳେଇ ଦିଅନ୍ତୁ ନିଜକୁ। ଦୁନିଆ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହୋଇଯିବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ନିଜକୁ ଇମ୍ପ୍ରୁଭ୍ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନିଜେ ଆଶ୍ଚର୍ଯ୍ୟ ନ ହୋଇଛନ୍ତି। ଆରେ ମୁଁ କ'ଣ ଥିଲି ଆଉ ଏବେ କେଉଁଠି ଅଛି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଅନୁଭବ ହୋଇନି ସେ ପର୍ଯ୍ୟନ୍ତ ଆପଣ ନିଜକୁ ଇମ୍ପ୍ରୁଭ୍ କରନ୍ତୁ। ଅଭ୍ୟାସ ଆଉ ନିରନ୍ତରତା ଏ ଦୁଇଟିର ଯେତେବେଳେ ମିଶ୍ରଣ ହୋଇଥାଏ ସେତେବେଳେ ଏ ଦୁନିଆରେ ଏମିତି କିଛି କାମ ହୁଏ ଯାହା ସାଧାରଣ ଲୋକଙ୍କୁ ଅସମ୍ଭବ ଭଳି ଲାଗିଥାଏ। କନସିଷ୍ଟେନ୍ସି ଇଜ୍ ଦ ମଦର ଅଫ୍ ମାଷ୍ଟରୀ। ସହସ୍ର ବର୍ଷ ତଳେ କବିବୃନ୍ଦ କହିଥିଲେ, କରତ କରତ ଅଭ୍ୟାସ ଯେ ଏ ଜଡ଼ ମତି ହତ ସୁଜାନମସ୍ତି ଅବତାର ଜାତ କେ ଶିଳ୍ପାର ପରତ ନିଶାନ। ଆଜି ବି ଏ କଥାର ସେତିକି ହିଁ ସତ୍ୟତା ଅଛି, ସେତିକି ହିଁ ସକାରାତ୍ମକତା ଅଛି। ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଦୁନିଆ ରହିଯାଉଛି, ଆପଣ ରୁହନ୍ତୁନି। କେହି ଡାକୁଛି, ଯାଆନ୍ତୁନି। ନାହିଁ କହିବା ଶିଖନ୍ତୁ, ଟାଇମ୍ ନାହିଁ କୁହନ୍ତୁ। ଏ ଫାଲତୁ ଲୋକଙ୍କୁ ମିଛ କହିଦିଅନ୍ତୁ,
କାରଣ ଏ ଲୋକଙ୍କୁ ମିଛ କହିବା ଦ୍ୱାରା ଆପଣଙ୍କର ଭବିଷ୍ୟତ ଯାହା ବି ଆସିବ ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ ହିଁ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ସମୟ ନଷ୍ଟ ହେବନି ଏବଂ ଲୋକମାନଙ୍କ ଆଗରେ ଆପଣଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବ ଏକ କର୍ମତତ୍ପର ବ୍ୟସ୍ତ ମଣିଷ ରୂପେ। ଲୋକ ଭାବିବେ ଆପଣଙ୍କ ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ, ଆପଣ କାହାକୁ ଅଯଥାରେ ସମୟ ଦେଉନାହାନ୍ତି। ଆପଣ ଖାଲି ମଣିଷ ନୁହନ୍ତି, ଆପଣ ଜଣେ ଭ୍ୟାଲୁଏବଲ୍ ଲୋକ। ଏବଂ ଯେତେବେଳେ ଲୋକଙ୍କୁ ଲାଗିବ ଆପଣଙ୍କର ଗୋଲକୁ ନେଇ ଆପଣ ବହୁତ ସିରିୟସ୍ ଅଛନ୍ତି, ନିଜ କାମରେ ବିଜି ରହୁଛନ୍ତି, ବେରୋଜଗାର ଭଳି ପଡ଼ି ରହୁନାହାନ୍ତି, ଦିନସାରା ଫୋନ୍ରେ ସମୟ ନଷ୍ଟ କରୁନାହାନ୍ତି, ସେତେବେଳେ ଲୋକ ଆପେ ଆପେ ହିଁ ଆପଣଙ୍କୁ ବିଜି ମାନିବା ଆରମ୍ଭ କରିଦେବେ ଏବଂ ସେମାନେ ବୁଝିଯିବେ ଆଉ କେବଳ ଇମ୍ପୋର୍ଟାଣ୍ଟ କାମ ପାଇଁ ହିଁ ଆପଣଙ୍କୁ ପଚାରିବେ। ଆପେ ଆପେ ହିଁ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ କାରଣ ସେମାନେ ବୁଝିଯିବେ ଯେ ଆପଣ ବେକାର ହୋଇ ବସିଥିବା ଲୋକ ନୁହନ୍ତି, ଆପଣ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ। ତିଆରି କରନ୍ତୁ ନିଜର ଏକ ଏଭଳି ପରିଚୟ ଏବଂ କରିଚାଲନ୍ତୁ ତା ପାଇଁ କଠିନରୁ କଠିନ ପରିଶ୍ରମ। ବନ୍ଦ କରିଦିଅନ୍ତୁ ନିଜକୁ କିଛି ସମୟ ପର୍ଯ୍ୟନ୍ତ। ନିଜ ପାଇଁ ଲାଗୁ କରନ୍ତୁ କିଛି କଠିନରୁ କଠିନ ନିୟମ। ଏହି ସମୟରେ ଏହି କାମ କରିବି ତ କେବଳ ଏହି କାମ ହିଁ କରିବି। କେହି ବି ଫାଲତୁ ଲୋକ ଆସିବେ ତ ତାକୁ ଟିକେ ବି ଟାଇମ୍ ଦେବିନି। କିଛି ଆବଶ୍ୟକତା ନାହିଁ କାହା ସାଙ୍ଗରେ ମିଶିବା, ସମସ୍ତଙ୍କ ସହିତ ମିଶିବେ କିନ୍ତୁ ଗୋଟିଏ ତାରିଖ ପରେ, ଯେଉଁ ତାରିଖ ଆପଣ ନିଜେ ନିଜକୁ ଦେଇଛନ୍ତି। ଆଉ ସେତେବେଳେ ଦେଖିବେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି। ସେହି ସୁଖ ସମୟକୁ ପାଇବା ପର୍ଯ୍ୟନ୍ତ ନିଜକୁ ଏତେ ଜଳାନ୍ତୁ ଯେମିତି ଆପଣଙ୍କ ଉନ୍ନତି ଆଗରେ, ଆପଣଙ୍କ ଉଜ୍ଜ୍ୱଳତା ଆଗରେ ସୁନା ଲାଜ କରିବ। କାରଣ ଯିଏ ଯେତେ ଜଳିବ ତାର ଚମକ ସେତେ ଉଜ୍ଜ୍ୱଳ ହେବ। କିଛି ବଦଳାଇବା ପାଇଁ କିଛି ବଦଳାଇବାର ଆବଶ୍ୟକତା ଥାଏ ଏବଂ ଆମକୁ କିଛି ବଦଳାଇବା ପାଇଁ ବହୁତ କିଛି ବଦଳାଇବାର ଆବଶ୍ୟକତା ଅଛି କାରଣ ଆମକୁ ସମ୍ପୂର୍ଣ୍ଣ ଭାବରେ ଏକ ଅଲଗା ପରିଚୟ ସୃଷ୍ଟି କରିବାର ଅଛି। ଏକ ଏଭଳି ମଣିଷ ଯିଏ ପ୍ରତିଟି ପରିସ୍ଥିତିକୁ ସମ୍ଭାଳି ପାରେ, ଯିଏ କିଛି ବି କରିପାରେ, ଯାହା ପାଖରେ ଏତେ ଦକ୍ଷତା ଥିବା ଯେ ତାର ଜୀବନରେ ସେ ଯାହା ଚାହିଁବ ସେ କରିପାରିବ। ଏକ ଏଭଳି ମଣିଷ ଯାହାର ବିଚାରଧାରା ଅଲଗା ଥିବ, ଏକ ଏଭଳି ମଣିଷ ଯିଏ ଭିଡ଼ରେ ବି ଭିନ୍ନ ଦେଖାଯାଉଥିବ। ଯେଉଁ ସମୟ ଆପଣ ନିଜ ପାଇଁ ଧାର୍ଯ୍ୟ କରିବେ, 1 ବର୍ଷ, 2 ବର୍ଷ, 6 ବର୍ଷ, 6 ମାସ, 2 ମାସ, ଯାହା ବି ସମୟ ଯେତେ ବି ହେଉ, କେବଳ ଏତିକି ବୁଝିନେବା ଦରକାର ଏ ସମୟ ଆପଣଙ୍କ ଜୀବନରେ ବହୁତ କଷ୍ଟଦାୟକ ହେବ ଏବଂ ଏହି ସମୟ ହିଁ ଆପଣଙ୍କ ଜୀବନ ବଦଳାଇ ଦେବ। ଆଉ ଏତିକି ମନେ ରଖିବେ, ପ୍ରତିଟି ଛୋଟରୁ ଛୋଟ ଜିନିଷରେ ପରିବର୍ତ୍ତନ କରିବେ। ଆପଣ କିଛି ବି କାମ କରନ୍ତୁ, ଆପଣଙ୍କ ମନରେ ଏହା ପ୍ରଶ୍ନ ଥିବା ଦରକାର କି ଏ କାମ ମୁଁ ଆହୁରି ଭଲ କେମିତି କରିପାରିବି? ଭଲ କରିବା ପାଇଁ ମୁଁ ଆଉ କ'ଣ କରିପାରିବି? ଆପଣଙ୍କର କଥା କହିବାର ଶୈଳୀ ହେଉ, କାମ କରିବାର ଶୈଳୀ ହେଉ, ବିଚାର କରିବାର ଶୈଳୀ ହେଉ, ଯାହା ବି ହେଉ, ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କ ସମୟ କୁଆଡ଼େ ଯାଉଛି, ଆପଣ କାହା ସାଙ୍ଗରେ ରହୁଛନ୍ତି, କାହିଁକି ରହୁଛନ୍ତି, କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ କହୁଛନ୍ତି, କ'ଣ ଖାଉଛନ୍ତି, ପ୍ରତ୍ୟେକ ଛୋଟ ଜିନିଷରେ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ପ୍ରତିଟି ଜିନିଷରେ ନିଜେ ଧ୍ୟାନ ଦେବେ, ତେବେ ଶେଷରେ ଯେଉଁ ଫରକ ଦେଖାଯିବ ତାହା ଦୁନିଆକୁ ତ ପରେ ଦେଖାଯିବ କିନ୍ତୁ ପ୍ରଥମ ଦିନରୁ ହିଁ ଆପଣଙ୍କୁ ହୃଦୟଙ୍ଗମ ହେବ। ତେବେ ଆଜି ହିଁ, ଏବେ ହିଁ ସେ ତାରିଖ ଲେଖନ୍ତୁ। ଭିଡ଼ିଓ ଦେଖିବା ପରେ ଯଦି ଅତି କମରେ 10ଟି ଲୋକ ବି ନିଜକୁ ବଦଳାଇ ପାରନ୍ତି, ତେବେ ମୁଁ ଜାଣିବି ମୋ ପରିଶ୍ରମ ସାର୍ଥକ ହୋଇଛି। ଦେଖନ୍ତୁ ସେ ତାରିଖ ଏବଂ ପରିଶ୍ରମ କରିବାରେ ଲାଗିଯାଆନ୍ତୁ। ନ ଦେଖନ୍ତୁ ଏବଂ ତାକୁ ପୁରା ବି କରନ୍ତୁ। କାରଣ ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ 1000 ଆସିବ କିନ୍ତୁ ଲକ୍ଷ୍ୟସ୍ଥଳରେ ବଡ଼ ଆନନ୍ଦମୟ ହେବ ଯେତେବେଳେ ଆପଣଙ୍କ ସଫଳତା ଉଚ୍ଚ ସ୍ୱରରେ କହିବ,
ସଫଳତା ମାର୍ଗରେ ଅନେକ ଚ୍ୟାଲେଞ୍ଜ ଆସିବ। କେବଳ ଏତିକି ମନେ ରଖନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ସେ ଆପଣଙ୍କୁ ଚେଞ୍ଜ କରିବ, ଏହା ନିଶ୍ଚୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କ ଜୀବନରେ ନିଶ୍ଚୟ କିଛି ପରିବର୍ତ୍ତନ ଆଣିବ। ସେୟାର କରନ୍ତୁ ଏହି ଭିଡ଼ିଓଟି ଆପଣମାନଙ୍କ ଜୀବନର ସେହି ଲୋକଙ୍କ ସହିତ ଯିଏ ନିଜ ଜୀବନରେ ଉପରକୁ ଉଠିବାକୁ ଚାହୁଁଛନ୍ତି। ଭଗବାନଙ୍କ ଆଶୀର୍ବାଦ ଏବଂ ନିଜର ଦୃଢ଼ ସମ୍ପର୍କ ବଳରେ କିଛି ଏମିତି କରିଯାଆନ୍ତୁ ଯାହା ସମାଜ ପାଇଁ ଉଦାହରଣ ହୋଇ ରହିଯିବ। ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।